ସୁପ୍ରଭାତ ପିଲାମାନେ। ଆଜିର ଏହି ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ସବୁ ଭଲ ଅଛ? ଘରୁ ବାହାରକୁ ଯାଉନ ତ କେହି? ସୁନା ପିଲା। ତାହେଲେ ଆଚ୍ଛା ପିଲେ କହିଲ, ଆମେ ପୂର୍ବ କ୍ଲାସରେ ସଜୀବ ବିଷୟରେ ପଢ଼ିଥିଲେ। କେଉଁ ବିଷୟରେ ପଢ଼ିଥିଲେ? ସଜୀବ ବିଷୟରେ। କିଏ କିଏ ସଜୀବ ବୋଲି ଆମେ ଜାଣିଥିଲେ? ମଣିଷ, ହଁ। ଆଉ କିଏ? ପଶୁପକ୍ଷୀ, ଭେରି ଗୁଡ଼୍। ଆଉ କିଏ? ଗଛଲତା। ଧନ୍ୟବାଦ। ଏସବୁ ଆମେ ସଜୀବ ବିଷୟରେ ଜାଣିଲେ। ତାହେଲେ ଆଜି ଆମେ ପଢ଼ିବା ନିର୍ଜୀବ ବିଷୟରେ। ତାହେଲେ କହିଲ, ନିର୍ଜୀବର କେତେଟା ନାଁ କିଏ କହିପାରିବ? କିଏ କହିପାରିବ? ହଁ, କୁହ। କ'ଣ? ପାହାଡ଼, ଭେରି ଗୁଡ଼୍। ତାହେଲେ ପାହାଡ଼ ସଜୀବ ନା ନିର୍ଜୀବ? ନିର୍ଜୀବ। କାହିଁକି ନିର୍ଜୀବ? ପାହାଡ଼ ଖାଦ୍ୟ ଖାଇପାରେ ନାହିଁ। ଖାଇପାରେ କି? ଖାଇପାରେ ନାହିଁ। ଭେରି ଗୁଡ଼୍। ଆଚ୍ଛା, ଆଉ କିଏ କହିପାରିବ ନିର୍ଜୀବ? ଆଉ ଗୋଟେ ଉଦାହରଣ ଦିଅ ନିର୍ଜୀବର। ତୁମ ଘର ଭିତରେ ଥିବା ନିର୍ଜୀବ ବସ୍ତୁର ନାମ କହିଲ। ଖଟ, ସୁନା ପିଲା। ତାହେଲେ ଖଟ ମଧ୍ୟ ଗୋଟେ ନିର୍ଜୀବ। ଆଉ କିଏ ସେ ନିର୍ଜୀବ କହିପାରିବ? ରାସ୍ତା, ଭେରି ଗୁଡ଼୍। ତାପରେ ଆଉ ଗୋଟେ ନିର୍ଜୀବର ନାଁ କୁହ। ଫ୍ୟାନ୍, ହଁ, ଭେରି ଗୁଡ଼୍। ଆଉ ଫ୍ୟାନ୍ ତ ବୁଲୁଛି, ତାହେଲେ ଫ୍ୟାନ୍ କେମିତି ନିର୍ଜୀବ ହେବ ନା ସଜୀବ ହେବ? ହଁ, ଆମେ ସୁଇଚ୍ ମାରିଲେ ଫ୍ୟାନ୍ ବୁଲୁଛି, ତାହେଲେ ଫ୍ୟାନ୍ଟା ନିର୍ଜୀବ। ଆଚ୍ଛା, ସେହିପରି କଥା କୁହା କଣ୍ଢେଇଟା କ'ଣ ହେବ ବୋଲେ? ସେ ତ କଥା କହୁଛି, ନିର୍ଜୀବ ହେବ। ହଁ, ଭେରି ଗୁଡ଼୍। ଆମେ ତାକୁ ଚାବି ମୋଡ଼ିଲେ ସେ କଥା କହିବ। ସୁନା ପିଲା, ତାହେଲେ ଆଜି ଆମେ ନିର୍ଜୀବ କାହାକୁ କୁହନ୍ତି କହିବା। ତାହେଲେ କାହାକୁ କୁହନ୍ତି? ତୁମେ ତ ଜାଣିସାରିଲଣି କାହାକୁ। ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ଆଉ ନିର୍ଜୀବର ଲକ୍ଷଣ କ'ଣ ନା, ନିର୍ଜୀବ ଛୋଟରୁ ବଡ଼ ହୁଏ ନାହିଁ, ନିର୍ଜୀବ ଖାଦ୍ୟ ଖାଏ ନାହିଁ, ସେ ଶ୍ୱାସକ୍ରିୟା କରିପାରେ ନାହିଁ, ବଂଶବୃଦ୍ଧି କରିପାରେ ନାହିଁ, ଆଉ କ'ଣ କରିପାରେ ନାହିଁ ନା ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିପାରେ ନାହିଁ। ତାହେଲେ ଏଥର ଜାଣିପାରିଲ ନିର୍ଜୀବ କିଏ କିଏ? ଭେରି ଗୁଡ଼୍। ଧନ୍ୟବାଦ ପିଲାମାନେ।